ବିଳମ୍ବିତ ରାତିରେ ଚୋରମାନେ ଗ୍ରାମରେ ପଶି ଦୁଇଜଣଙ୍କ ଘରୁ ଚୋରି କରିବା ସହିତ ଅନ୍ୟ ଦୁଇଜଣଙ୍କ ଘରେ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ ବି ବିଫଳ ହୋଇଛନ୍ତି। ତେବେ ଏହି ଘଟଣାକୁ ତିନି ଦିନ ବିତିଯାଇଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ଚୋରମାନଙ୍କୁ ଠାବ କରିପାରିନାହିଁ। ତେଣୁ ଦୀର୍ଘ ତିନି ଦିନ ପରେ ପୋଲିସ ସନ୍ଧାନୀ କୁକୁର ଆଣି ଚୋରି ସମ୍ପର୍କରେ ଅଧିକ ତନାଘନା କରିଛନ୍ତି। ଗାଁରେ ଗଲା 29 ତାରିଖ ରାତିରେ ପ୍ରାୟ ଦୁଇଟା ପରେ ହେବ ବୋଧେ ଚୋରି ହେଇଛି ଆମ ବଡ଼ ଭାଇ ଘରୁ ପ୍ରାୟ 19-20 ଲକ୍ଷ ଭଳିଆ ଟଙ୍କାର ସୁନା ଗହଣା ଚୋରି ହେଇଛି। ଝରକା ଭାଙ୍ଗିକି ପଶିକି ନେଇଛନ୍ତି ଏବଂ ପଡ଼ୋଶୀ ସାହିରୁ ବି ମଧ୍ୟ ଜଣଙ୍କର ଚୋରି ହେଇଛି। ଆଉ ଦୁଇ ଜଣଙ୍କର ଉଦ୍ୟମ କରିଥିଲେ ପଶିବା ପାଇଁ କିନ୍ତୁ ପଶିପାରିନାହାନ୍ତି। ଏଇଭଳିଆ ସମସ୍ୟା ହେବାରୁ ବର୍ତ୍ତମାନ ଗାଁରେ ପୁରା କୁକୁଆ ଭୟ, ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲା ପରେ ମଧ୍ୟ ସେମାନେ ଇନକ୍ୱାରୀ କରିଛନ୍ତି କିନ୍ତୁ କିଛି ଫଳପ୍ରଦ ହୋଇନାହିଁ, ଆଉ ସଠିକ୍ ଭାବରେ ଇନକ୍ୱାରୀ ହେଉନାହିଁ ବୋଲି ମୁଁ ମନେ କରୁଛି। ଚୋର ଧରାପଡ଼ୁ ଏବଂ ଲୋକ ଯେଉଁଙ୍କର ଯେଉଁ ସୁନା ଜିନିଷ ଯାଇଛି ସେ ତାକୁ କେମିତି ଫେରିପାରନ୍ତୁ। ତେବେ କଟକ ଜିଲ୍ଲା ବାଙ୍କୀ ଥାନା ଅଧୀନରେ ରହିଥିବା କଦଳୀବାଡ଼ି ପଞ୍ଚାୟତର ମାଳବିହାରୀପୁର ଗାଁରେ ଗତ 29 ତାରିଖ ବିଳମ୍ବିତ ରାତିରେ ଏକାଧିକ ଭାବେ ଚାରୋଟି ସ୍ଥାନରେ ଚୋରମାନେ ଘରର କବାଟ ଓ ଝରକା ଭାଙ୍ଗି ଦୁଇ ଜଣଙ୍କ ଘରୁ ଚୋରି କରିବା ସହିତ ଅନ୍ୟ ଦୁଇଟି ଘରୁ ଚୋରି ଉଦ୍ୟମ କରି ବିଫଳ ହୋଇଥିବା ଅଭିଯୋଗ ହୋଇଛି। ତେବେ ଚୋରି ହୋଇଥିବା ଦୁଇଟି ଘରର ଝରକା ଓ ସିଡ଼ି ଘରର କବାଟ ଭାଙ୍ଗି ଆଲମାରୀର ଲକର ତାଡ଼ି ଲକ୍ଷାଧିକ ଟଙ୍କାର ସୁନାଗହଣା ସାଙ୍ଗକୁ ଟଙ୍କା ଲୁଟି ଚମ୍ପଟ ମାରିଛନ୍ତି ଚୋରମାନେ। ଆଜ୍ଞା, ଆମେ ରାତିରେ ଶୋଇଥିଲୁ, ସକାଳୁ ଉଠିକି ଏ କବାଟ ଖୋଲିଲା ବେଳକୁ ଖୋଲୁନି, ଧକ୍କା ମାରିଲେ ଖୋଲିଲାନି, ଯେମିତି ବାରିପଟ ଝରକାକୁ ଯାଇକି ଦେଖିଲା ବେଳକୁ ଆମ ଝରକା ତାଡ଼ିକି ଲକର ଭାଙ୍ଗିକି ସବୁ ସୁନାଗହଣା ନେଇଯାଇଛନ୍ତି। ସାର୍, ପ୍ରାୟ 18-19 ଲକ୍ଷ ଟଙ୍କାର ସୁନା ଜିନିଷ ଖାଲି ଚୋରି ହୋଇଯାଇଛି ମୋର। ନାଇଁ, କେବଳ ସୁନା ଜିନିଷ ହିଁ ଚୋରି ହୋଇଛି। ନାଇଁ ଆଜ୍ଞା, ସନ୍ଦେହ କାହାକୁ କରୁନି, କିନ୍ତୁ ତା ହେଇ ଦିନ ଯେଉଁ ସକାଳୁ ଯେଉଁ ଦିନ ରାତି ଆମର ଚୋରି ହେଲା, ହେଇଦିନ ସକାଳୁ ଆମ ଘରକୁ ଦୁଇ ଜଣ ଲୋକ ଆସିଥିଲେ ଆମ ଆକ୍ୱାଗାର୍ଡ ଠିକ୍ କରିବା ପାଇଁ, ଆଉ ୱାରିଙ୍ଗ କାମ ବୋର୍ଡ଼ ଲଗାଇବା ପାଇଁ ଗୋଟେ ପିଲା ଆସିଥିଲା, ଦୁଇ ଜଣ ଲୋକ ଆସିଥିଲେ। ଆମର ଚୋରି ହେଇଛି ଆଉ ସେପଟ ଗାଁର କାହାର ଜଣଙ୍କର ଚୋରି ହେଇଛି। ଥାନାର ଯେଉଁ ସରଣ୍ଡା ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ ଦେଇଛୁ, ତାପରେ ସେମାନେ କହିଲେ ବାଙ୍କି ଆଇଏଏସ୍ଙ୍କୁ ଯାଇକି ଗୋଟେ ରିପୋର୍ଟ ଦିଅନ୍ତୁ, ତାଙ୍କୁ ବି ଦେଇକି ଆସିଛୁ। ସେମାନେ ଦୁଇ ଦିନ ହେଲା ଆପଣ ଖାଲି ଆସିକିନା ଯେଉଁ ଇନକ୍ୱାରୀ କରିଦେଇ ଯାଉଛନ୍ତି, କିନ୍ତୁ ଆଉ କିଛି ବି ବୁଝୁନାହାନ୍ତି। କହିଲେ ଡଗ୍ ଫୋର୍ସ ଆଣିକି କ'ଣ ଚେକିଂ ଚାକିଂ କରିବେ ବୋଲି ସେ ବି ସୁଦ୍ଧା କରୁନାହାନ୍ତି, ପୋଲିସ କିଛି ବି ଆକ୍ସନ୍ ନେଉନି। ଆଜ୍ଞା, ଆଜି କେତେ ହେଲାଣି? 4 ଦିନ। ସାର୍, ମୁଁ ଚାହୁଁଛି ଯେ ମୋ ସୁନା ଜିନିଷ ମୋ ଘରକୁ ଆସୁ, ଭାରି ମୋ ସ୍ୱାମୀକୁ ନ୍ୟାୟ ମିଳୁ। ତେବେ ଏପରି ଚୋରି ଘଟଣା ଗ୍ରାମରେ ପ୍ରଥମ ଥର କରି ହୋଇଥିବା ବେଳେ ଏହାକୁ ନେଇ ଗାଁରେ କକୁଆ ଭୟ ଖେଳିଯାଇଛି। ତେଣୁ ତୁରନ୍ତ ଏଭଳି କାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ସୁନାଗହଣା ଓ ଟଙ୍କା ଫେରି ପାଇବାକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ତେବେ ମାଳବିହାରୀପୁର ଗାଁର ଲକ୍ଷ୍ମଣ ବେଉରା ଓ ଆନିସ୍ମିତା ମହାରଣାଙ୍କ ପରିବାର ପକ୍ଷରୁ ଏହିପରି ଅଭିଯୋଗ କରାଯିବା ପରେ ପୁଲିସ ତିନି ଦିନ ପରେ ଗାଁକୁ ସନ୍ଧାନୀ କୁକୁର ଆଣି ଚୋରି ସମ୍ପର୍କରେ ଅଧିକ ଅନୁସନ୍ଧାନ କରୁଛନ୍ତି। ଅସୁବିଧା ହେଇଛି ଆଜ୍ଞା, ମୁଁ ବୁଧବାର ଦିନ ରାତିରେ ଯାତ୍ରା ହେଉଥିଲା ମୋ ଷଡ଼ୁଘର ଗାଁରେ, ମୁଁ ସେଠି ମୋ ଝିଅ ମୋ ସ୍ତ୍ରୀ ମୁଁ ଆମେ ସବୁ ଯାଇଥିଲୁ, ପୁଅ ଏକାଳା ରାତିରେ ଶୋଇଥିଲା। ସେଠୁ ଆମେ ସିଆଡ଼େ ତ ଯାଇଛୁ ଯାତ୍ରା ଦେଖି, ପୁଅ ସକାଳୁ ଫୋନ୍ କଲେ ଭାଉଜ ଯେ ଆଉ ଘରୁ ଚୋରି ହେଇଯାଇଛି ଆଉ ଜଲ୍ଦି ଆସ। ଭୋର 5ଟା ବେଳକୁ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଆମ ଗଡ଼୍ରେଜ୍ ଖୋଲା ହେଇଯାଇକି ସୁନା ରୂପା ଟଙ୍କା ଯାହା ଥିଲା ସବୁ ଚୋରି ହେଇଯାଇଛି। ଆଉ ଦୁଇପଟ ଆମର ଗେଟ୍ ଲାଗିଛି, ଛାତ ଉପର କବାଟଟା ଫାଙ୍କା ଅଛି, ସେଇପଟେ ସେମାନେ ପଶିକି ଆସିଛନ୍ତି ଘର ଭିତରକୁ। ସୁନା 2 ଭରି, ରୂପା 10 ଭରି ହେବ, ଆଉ କ୍ୟାସ୍ ଥିଲା 80,000 ଟଙ୍କା, ଗୋଟେ ଚୋରି ହେଇଯାଇଛି। ଆଉ ଫାଣ୍ଡିକି ଯାଇକି ଏଫଆଇଆର୍ କରିକି ଆସିଥିଲୁ, 3 ଦିନ ହେଲାଣି ଆଜ୍ଞା, କିଛି ନ୍ୟାୟ ମିଳିନି। ଆଉ ଆମେ ନ୍ୟାୟ ଚାହୁଁଛୁ, ପୋଲିସର ଦ୍ୱାରସ୍ଥ ହେଇଛୁ, ଆଜି 3 ଦିନ ହେଲାଣି ବସିଛୁ, କାହିଁ କିଛି ଆମ ପାଖକୁ ନା ସେମାନେ କିଛି କହୁଛନ୍ତି, ଆମେ ବସିଛୁ ଚୁପଚାପ ହେଇକି। ଆଉ ଆଗରୁ ଏମିତି ଆଜ୍ଞା ଆମ ଗାଁରେ କେବେ ହେଇନଥିଲା, ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଯେ ଚୋରି ହେବା। ମୋର ଚୋରି ହେଇଛି ଆଉ ମୋ ଘର ପାଖର ଆଉ 1/2 କିଲୋମିଟର ଭିତରେ ତାଙ୍କ ଘରୁ ବି ଚୋରି ହେଇଯାଇଛି। ନ୍ୟାୟ ଚାହୁଁଛୁ, ଆମର ଯେଉଁ ଜିନିଷ ଖଟି ଖଟିକା ଯେଉଁ ରଖିଥିଲୁ ଯେଉଁ ଜିନିଷ ଆମର, ସେ ଜିନିଷ ଗୁଡ଼ା ସବୁ ଚୋରି ହେଇଛି, ଆମକୁ ବହୁତ ବାଧୁଛି, ଆଉ ଏଇ ଅବସ୍ଥାରେ ଅଛୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।